ନିର୍ଭୟା କେସ୍ରେ ଯେଉଁ 7 ବର୍ଷ ହେଲା ପେଣ୍ଡିଂ ହୋଇକି ଥିଲା ଯେଉଁ କେସ୍, ତାକୁ ସିଏ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆଉ ନିର୍ଭୟା ଦୋଷୀ 4 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି ଗତ 20 ମାର୍ଚ୍ଚରେ। ନିଜ କୁକର୍ମ ପାଇଁ ତାଙ୍କର ଉଚିତ ଫଳ ପାଇଛନ୍ତି 4 ଦୋଷୀ, କିନ୍ତୁ ବର୍ତ୍ତମାନ 4 ଦୋଷୀ ଗଲା ପରେ ବର୍ତ୍ତମାନ ତିହାର ଜେଲ୍ ଉଠୁଛି ପଡ଼ୁଛି, କାହିଁକି ନା ସେଠାରେ ବର୍ତ୍ତମାନ ଭୟର ବାତାବରଣ, କାରଣ ଏକା ସାଙ୍ଗରେ 4 ଜଣଙ୍କୁ ମିଳିଛି ଫାଶୀ। 8 ବର୍ଷ ହେଲା ଗୋଟିଏ ଜେଲ୍ରେ ସେମାନେ ଥିଲେ, ଅଲଗା କଏଦୀ ବି ରହୁଥିଲେ ତାଙ୍କ ସହିତ, ସେମାନେ ବି ବହୁତ ପ୍ରକାର ମାନେ ତାଙ୍କ ସହିତ କଥାବାର୍ତ୍ତା ବି ଚାଲେ, କାରଣ 8 ବର୍ଷ ଭିତରେ ବହୁତ ଜଣଙ୍କ ସହିତ ଏମାନଙ୍କର କଥାବାର୍ତ୍ତା ହୋଇଥିବ କି ବନ୍ଧୁତା ହୋଇଥିବ କି ଶତ୍ରୁତା ହୋଇଥିବ, ଯାହା ବି ହେଉ, ତେଣୁ ବର୍ତ୍ତମାନ ମୁକେଶର 4 ଜଣଙ୍କ ଭିତରୁ ମୁକେଶ ଯେଉଁ ସେଲ୍ରେ ଥିଲା ସେ ସେଲ୍ରେ ଅଲଗା କଏଦୀକୁ ରଖିବା ପାଇଁ ଚାହୁଁଛନ୍ତି ଜେଲ୍ କର୍ତ୍ତୃପକ୍ଷ, କିନ୍ତୁ ଅଲଗା ଯେଉଁ କଏଦୀ ରହିଛନ୍ତି ସେମାନେ କେବେ ବି ରାଜି ହେଉନାହାନ୍ତି ମୁକେଶ ଯେଉଁ ଜାଗାରେ ଥିଲା ସେ ଜାଗାରେ ରହିବା ପାଇଁ। ତାହାର କାରଣ ହେଉଛି ଭୟ, କାରଣ ମୁକେଶ ପୂର୍ବରୁ ତାର ଭାଇ ମଧ୍ୟ ରାମ ସିଂ ମରିଯାଇଥିଲା ବା ଆତ୍ମହତ୍ୟା କରିଥିଲା, ତେଣୁ ତାର ଭୟ ଲୋକଙ୍କ ମନରେ ଅଛି। ପୁଣି ମୁକେଶର ଯେଉଁ ବଦମାସି ଥିଲା ପୂର୍ବରୁ, ସେ ଯେଉଁ ବଦମାସି କରିଥିଲା ଜେଲ୍ ଭିତରେ ଥାଇକି ବା ସେଲ୍ ଭିତରେ ଥାଇକି ବହୁତ ପ୍ରକାର ବଦମାସି ତାର ବଢ଼ିଯାଇଥିଲା, ତେଣୁ ପ୍ରାୟତଃ କଏଦୀମାନେ ମୁକେଶକୁ ପ୍ରାୟ ଡରିକି ରୁହନ୍ତି, କାରଣ ତାର ଗୋଟେ ଗୁଣ୍ଡାଗିରି ଟାଇପ୍ରେ ମାନେ ସମସ୍ତଙ୍କ ପ୍ରତି ନଜର ଥିଲା, ତେଣୁ ସେ କେବେ ବି ମରିବା ପାଇଁ ଚାହୁଁନଥିଲା ଆଉ ଡରୁ ବି ନଥିଲା କାହାକି। ତେଣୁ ଅଲଗା କଏଦୀମାନେ ବର୍ତ୍ତମାନ ଡରରେ ଅଛନ୍ତି ଯେଉଁ କଏଦୀମାନେ ମୁକେଶ ସେଲ୍ରେ ବର୍ତ୍ତମାନ ରଖାଯିବ, ତେଣୁ କୌଣସି କଏଦୀ ବର୍ତ୍ତମାନ ରହିବା ପାଇଁ ଚାହୁଁନାହାନ୍ତି। ଆଗରୁ ବି ଆପଣମାନେ ଜାଣିଥିବେ ଯେ ଯେତେବେଳେ ଅବଜୁଲକୁ ଫାଶୀ ଦିଆହେଇଥିଲା ସେତେବେଳେ ତାଙ୍କ ସେଲ୍ରେ ଅଲଗା କେହି ରହିବା ପାଇଁ ଚାହୁଁନଥିଲେ, କାରଣ ସେମାନେ ଚାହୁଁଥିଲେ କି ଏଠି ଭୂତ ଅଛି, ଅବଜୁଲର ଭୂତ ବାହାରୁଛି, ତେଣୁ ଆମେ ରହିବୁନୁ। ସେହି କଥା କାରଣ ଯେତେବେଳେ ଆପଣମାନେ ଜାଣିଥିବେ ସବୁବେଳେ ମାନେ ଯେତେବେଳେ ଗୋଟେ କେହି ମରିଯାଏ ତ ସମସ୍ତେ ଭାବନ୍ତି ନାହିଁ ଭୂତ ବାହାରିଲା କି ଅଲଗା ଟାଇପ୍ରେ କ'ଣ ବାହାରିଲା ମାନେ ତାର ଆତ୍ମା ଆସିଲା, ଏମିତି ଟାଇପ୍ରେ ଲୋକେ ଗୋଟେ ଭାବନା, କିନ୍ତୁ ପ୍ରକୃତରେ ସେଇଟା କିଛି ନଥାଏ, କିନ୍ତୁ ଲୋକଙ୍କ ଭାବନା ମନକୁ ଡରେଇଥାଏ ବା ଭୟ କରାଇଥାଏ। ସେହି ଡର ଅଲଗା କଏଦୀମାନଙ୍କୁ ରହିଛି, ଖାସ କରି ମୁକେଶ ଯେଉଁ ସେଲ୍ରେ ରହିଥିଲା, ତ ସେଥିପାଇଁ ଅଲଗା କଏଦୀମାନେ କେବେ ବି ରହିବା ପାଇଁ ଚାହୁଁନାହାନ୍ତି। ଆଉ ମୁକେଶ ସମସ୍ତେ ମୁକେଶ ତା ସହିତ ପବନ ଅକ୍ଷୟ ବିନୟ 4 ଜଣ ଗଲା ପରେ ଗୋଟେ ଭୟର ଆତଙ୍କ ବା ଭୟର ବାତାବରଣ ପୁରା ଜେଲ୍ ସେଲ୍ ଭିତରେ କଏଦୀମାନଙ୍କୁ ମାନେ ବଢ଼ିଯାଇଛି, କାରଣ ସେମାନଙ୍କର ଗୋଟିଏ ଭୟ ରହିଛି, ଗୋଟେ ରହୁଛି ମୃତ୍ୟୁ ଭୟ, କାରଣ ସେମାନେ ମରିଯାଇଛନ୍ତି ଯେହେତୁ ତାଙ୍କୁ ସବୁବେଳେ ସେମାନେ ଦେଖୁଥିଲେ ତ ବର୍ତ୍ତମାନ ଦେଖିପାରୁନାହାନ୍ତି, ତାଙ୍କୁ ଫାଶୀ ହୋଇଯାଇଛି ସିଏ ଡର ଗୋଟେ। ତା ସହିତ ତାଙ୍କର ସିରିଏଲ୍ କେବେ ପଡ଼ିବ, କାରଣ ଏ 4 ଜଣଙ୍କୁ ଫାଶୀ ଭାବୁଥିଲେ ହେବନି କିନ୍ତୁ ଫାଶୀ ହୋଇଗଲା, ତେଣୁ ଅଲଗା ତାଙ୍କର ପାଳି ପଡ଼ିପାରେ ସେ ଡର ଗୋଟେ। କିନ୍ତୁ ବର୍ତ୍ତମାନ ପ୍ରଥମ ଭୟ ମରିଯାଇଥିବା କାରଣରୁ କ'ଣ ଭୂତ ବାହାରିବ କି କୌଣସି ଆତ୍ମା ବାହାରିବ, ତାଙ୍କର ଆତ୍ମା ଆସିକି ଆମକୁ ଡରିବ, ଏମିତି ଟାଇପ୍ରେ ଭୟ ଗୋଟେ ତାଙ୍କର ଲାଗିଯାଇଛି, ସେଥିପାଇଁ ସେ ସେଲ୍ରେ ଅଲଗା କେହି ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ମଧ୍ୟ ନିଶ୍ଚିତ କରିବେ। ରହୁଛି, ନମସ୍କାର।